ଗାଈର ଦୁଧ ବଢ଼େଇବା ପାଇଁ ପ୍ରଥମେ ଗାଈର ସ୍ୱାସ୍ଥ୍ୟ ଠିକ୍ ରଖିବା ଆବଶ୍ୟକ। ସ୍ୱାସ୍ଥ୍ୟ ଠିକ୍ ରହିବା ପାଇଁ ସନ୍ତୁଳିତ ଭୋଜନର ଆବଶ୍ୟକତା ହୁଏ। ଡାଇରୀ ବୈଜ୍ଞାନିକ କୁହନ୍ତି ଗୋଟିଏ ବଡ଼ ଗାଈ ପାଇଁ ପ୍ରତିଦିନ 25 କିଲୋରୁ 30 କିଲୋ ଖାଦ୍ୟର ଆବଶ୍ୟକତା ହୁଏ। 15 କେଜି ଘାସ, 10 କେଜି ଶୁଖିଲା ଭୁସି ଏବଂ 4 ପ୍ରକାର ଶସ୍ୟର ମିଶ୍ରଣ 3 କେଜି ଆଉ 4 ପ୍ରକାର ପିଡ଼ିଆ ମିଶ୍ରଣ 2 କେଜି ଏବଂ 50 ଗ୍ରାମ ମିନେରାଲ ମିକ୍ସଚର ପ୍ରତିଦିନ ଆବଶ୍ୟକତା ହୁଏ। ସ୍ୱଚ୍ଛ ପାଣି 15ରୁ 20 ଲିଟର ପିଇବା ପାଇଁ ଦରକାର ହୁଏ। ଖାଇବା ପିଇବା ପୁରା ହେଲା ପରେ ଔଷଧ ଠିକ୍ ଭାବରେ କାମ କରିବ ଏବଂ ଦୁଧ ନିଶ୍ଚୟ ଅଧିକ ମିଳିବ। ଘାସ ବିନା ଗୋପାଳନ ନିରର୍ଥକ ଅଟେ। ସବୁଦିନ ଘାସର ଆବଶ୍ୟକତାକୁ ପୁରା କରିବା ପାଇଁ 1 ଗୁଣ୍ଠ ଜାଗାରେ ନାପିଅର 20 ଘାସ ଲଗାନ୍ତୁ। ଏହା 10ରୁ 15 ଫୁଟ ଉଚ୍ଚାଇ ପର୍ଯ୍ୟନ୍ତ ଶୀଘ୍ର ଶୀଘ୍ର ବଢ଼ିଯାଏ। ଏହା ନରମ ଆଖୁ ଗଛ ପରି ହୁଏ। ଏହାର ଗଣ୍ଠି ଲଗାଯାଏ। ଏହି ଗଣ୍ଠି ଅନଲାଇନ୍ ଆମାଜନରେ ମିଳୁଛି। 10 କେଜି ନାପିଅର ଘାସ ଗଣ୍ଠି କିଣିକରି ନିଜ ଜାଗାରେ ଲଗାନ୍ତୁ। ଆପଣଙ୍କୁ ପୁରା ବର୍ଷ ଘାସ ମିଳିଯିବ। ଥରେ ଲଗାଇଦେଲେ 5 ବର୍ଷ ଚାଲିବ। ପଶୁଙ୍କ ପାଇଁ ଡିମିରି ପତ୍ର ଏବଂ ଡିମିରି ଫଳ ଚମତ୍କାରୀ ଔଷଧ ଅଟେ। ଏହା ଦୁଧ ବଢ଼ାଇବା ପାଇଁ ଏବଂ ପଶୁର ଅନେକ ରୋଗରୁ ରକ୍ଷା ପାଇଁ ବହୁତ ଲାଭପ୍ରଦ ଅଟେ। ପ୍ରତିଦିନ କଞ୍ଚା ଡିମିରି ଫଳ 200 ଗ୍ରାମ ପାଣିରେ ସିଝାଇ ଗାଈକୁ ଖାଇବାକୁ ଦିଅନ୍ତୁ, କିମ୍ବା ଏହି ଡିମିରି ଫଳକୁ ଛାଇରେ ଶୁଖାଇ ପାଉଡ଼ର କରି ଏହି ପାଉଡ଼ର 100 ଗ୍ରାମ ମାତ୍ରାରେ ପ୍ରତିଦିନ ଖାଇବାକୁ ଦିଅନ୍ତୁ। 15 ଦିନ ପରେ ଦେଖିବେ ଗାଈର ଦୁଧ ନିଶ୍ଚୟ ବଢ଼ିଯିବ। ପଶୁଙ୍କର ମୂତ୍ରରେ କିମ୍ବା ଦୁଧରେ ଯଦି ରକ୍ତ ଆସୁଥାଏ ଡିମିରି ଫଳ ଖାଇବାକୁ ଦେଲେ ବନ୍ଦ ହୋଇଯାଏ। ଏହା ପେଟ ଯନ୍ତ୍ରଣା ଦୂର କରେ। ହଜମ କ୍ରିୟା ଠିକ୍ ଭାବରେ ହୁଏ। ଅର୍ଜିନ ରୋଗ ହୁଏ ନାହିଁ। ଗାଈ ଘାସ ଚରିବା ସମୟରେ ବିଷାକ୍ତ ବନସ୍ପତି କିମ୍ବା ଅନ୍ୟ କୌଣସି ବିଷାକ୍ତ ପଦାର୍ଥ ଖାଇଛି ଯଦି ଡିମିରି ଫଳରେ ଥିବା ବିଷନାଶକ ଗୁଣ ଗାଈକୁ ରକ୍ଷା କରିବ। ଡିମିରି ପତ୍ର ଖାଇବାକୁ ଦେଲେ ମୁହଁ ଭିତରେ ହୋଇଥିବା ଘା ଶୁଖିଯାଏ। ଗଳା ଫୁଲିବା ସମସ୍ୟା ଦୂର କରିବା ପାଇଁ ଡିମିରି ପତ୍ରକୁ ବାଟିକରି ଗୁଡ଼ ଏବଂ ଦହି ମିଶାଇ ଗାଈକୁ ଖାଇବାକୁ ଦିଅନ୍ତୁ। ଡିମିରି ଫଳ ଖାଇଲେ ପତଳା ଝାଡ଼ା ବନ୍ଦ ହୁଏ। ନାଳ ରକ୍ତ ଝାଡ଼ା ହେଉଥିଲେ ଡିମିରି ପତ୍ର ବାଟିକରି ଏଥିରେ 5 ଗ୍ରାମ ଗୋଲମରିଚ ଗୁଣ୍ଡ, ଚାଉଳ ଧୁଆ ପାଣି ଏବଂ ଘୋଳ ଦହି ମିଶାଇ ପିଇବାକୁ ଦିଅନ୍ତୁ। ଡିମିରି ଦୁଧ ଘାରେ ଲଗାଇଲେ ଘା ଶୀଘ୍ର ଶୁଖିଯାଏ। ଯଦି ଗାଈର ମୂତ୍ର ମାର୍ଗରେ ଧଳାସ୍ରାବ ଆସୁଥାଏ କଞ୍ଚା ଡିମିରି ଫଳ ପାଣିରେ ସିଝାଇ ଏଥିରେ ଗୁଡ଼ ମିଶାଇ ଖାଇବାକୁ ଦିଅନ୍ତୁ। ଯଦି ଗାଈର ବାରମ୍ବାର ଗର୍ଭପାତ ହେଉଥାଏ ଡିମିରି ଫଳ ସହିତ ଚିନି ମିଶାଇ ଖାଇବାକୁ ଦିଅନ୍ତୁ। ଏହି କାମ 15 ଦିନ କରନ୍ତୁ। ଜ୍ୱର କମ୍ କରିବା ପାଇଁ ଡିମିରି ଚେର ଛାଲର ରସ 50 ଗ୍ରାମ ଗରମ ପାଣିରେ ମିଶାଇ ପିଇବାକୁ ଦିଅନ୍ତୁ। ଦିନକୁ 2 ଥର ଦିଅନ୍ତୁ। ଡିମିରି ଗଛର କଞ୍ଚା ଫଳ 200 ଗ୍ରାମ ପ୍ରତିଦିନ ଖାଇବାକୁ ଦେବା ଉଚିତ, କିମ୍ବା ଡିମିରି ପାଉଡ଼ର 100 ଗ୍ରାମରୁ ଅଧିକା ନ ଦେବା ଦରକାର। ଡିମିରି ପତ୍ର 500 ଗ୍ରାମ ଖାଇବାକୁ ଦିଆଯାଏ। ଡିମିରି ଫଳ ପାଉଡ଼ର 100 ଗ୍ରାମରୁ ଅଧିକ ଦେବା ଉଚିତ ନୁହେଁ। ଗର୍ଭିଣୀ ଗାଈକୁ ଡିମିରି ଫଳ ଖାଇବାକୁ ଦିଅନ୍ତୁ ନାହିଁ।